ଦୀର୍ଘ 12 ବର୍ଷ ପରେ ଦେବତାଙ୍କ ଗୁରୁ, ଦେବଗୁରୁ ବୃହସ୍ପତି ଆସିଛନ୍ତି ତୁଳା ରାଶିର ଦଶମ ଭାବକୁ। ଦଶମ ଭାବ କର୍କଟ ରାଶି। କର୍କଟ ରାଶି ଗୁରୁଙ୍କର ମିତ୍ର ଚନ୍ଦ୍ରମାଙ୍କ ରାଶି। ଅକ୍ଟୋବର 18 ତାରିଖରେ ମିଥୁନ ରାଶିକୁ ଛାଡ଼ି ଦେବଗୁରୁ ବୃହସ୍ପତି ଗୋଚର କରିଛନ୍ତି କର୍କଟ ରାଶିକୁ ଏବଂ ଏଠାରେ ଗୁରୁ ଉଚ୍ଚ ହେଲେ। ଗୁରୁଙ୍କୁ ପ୍ରାପ୍ତି ହେଲା ସର୍ବୋଚ୍ଚ ସ୍ଥାନ। ତୁଳା ରାଶିର ଦଶମ ଭାବକୁ ଆସିବା କ୍ଷଣି ଗୁରୁ ରହିଲେ କେନ୍ଦ୍ର ସ୍ଥାନରେ, ମହାବଳୀ ଏବଂ ସର୍ବୋଚ୍ଚ ସ୍ଥିତିରେ। ସୃଷ୍ଟି ହେଲା ପଞ୍ଚ ମହାପୁରୁଷ ହଂସ ରାଜଯୋଗ। ଜ୍ୟୋତିଷ ଶାସ୍ତ୍ରରେ ଯେତେ ବି ଗ୍ରନ୍ଥ ଅଛି ଏବଂ ସେ ଗ୍ରନ୍ଥ ଉପରେ ପାଣ୍ଡିତ୍ୟ ହାସଲ କରିଥିବା ଯେତେ ବି ମହାପୁରୁଷ, ଋଷି, ମହାଋଷି, ପଣ୍ଡିତ, ଗୁରୁ, ଆଚାର୍ଯ୍ୟ, ବିଶେଷଜ୍ଞ, ଗବେଷକ ଥିଲେ ଏବଂ ଅଛନ୍ତି, ସମସ୍ତେ ଏକ ସ୍ୱରରେ ଘୋଷଣା କରିଛନ୍ତି, ପ୍ରଶଂସା କରିଛନ୍ତି, ଗୁଣଗାନ କରିଛନ୍ତି ଦେବଗୁରୁ ବୃହସ୍ପତିଙ୍କର ଦଶମ ଭାବରେ ଉଚ୍ଚ ଅବସ୍ଥାର ଏହି ସ୍ଥିତିକୁ। ସମସ୍ତେ ସ୍ୱରରେ ସ୍ୱର ମିଶାଇ କହିଛନ୍ତି କି ଗୁରୁ ଯେତେବେଳେ କୌଣସି ବ୍ୟକ୍ତିର ଦଶମ ଭାବରେ ଏହି ସ୍ଥିତିରେ ରୁହନ୍ତି, ସେ ବ୍ୟକ୍ତିଙ୍କୁ ରାଜାଙ୍କ ରାଜା, ଅର୍ଥାତ୍ ଚକ୍ରବର୍ତ୍ତୀ ରାଜାରେ ପରିବର୍ତ୍ତିତ କରାଇଥାନ୍ତି। ମୁଁ ଅତି ଆନନ୍ଦ ଏବଂ ଖୁସିର ସହିତ ଆପଣଙ୍କୁ ଜଣାଉଛି ଯେ ଦେବଗୁରୁ ବୃହସ୍ପତି ଅକ୍ଟୋବର 18 ତାରିଖ ଦିନ ତୁଳା ରାଶିର ଦଶମ ଭାବକୁ ଗୋଚର କରିଛନ୍ତି, ଯେଉଁଠାରେ ଗୁରୁ ରହିବେ କେନ୍ଦ୍ର ସ୍ଥାନରେ ସର୍ବୋଚ୍ଚ ସ୍ଥିତିରେ। ଦୀର୍ଘ ଦିନର ପ୍ରତୀକ୍ଷା ପରେ ସୃଷ୍ଟି ହୋଇଥିବା ଏହି ମହାନ ବିରଳ ଖଗୋଳୀୟ ସଂଯୋଗ ଆପଣଙ୍କୁ ଉନ୍ନତିର ଶିଖରରେ ପହଞ୍ଚାଇପାରେ। କିନ୍ତୁ ବନ୍ଧୁଗଣ, ଆପଣଙ୍କୁ ମୋର ଗୋଟିଏ ପ୍ରଶ୍ନ, ଯାହା 24 ବର୍ଷ ମଧ୍ୟରେ ହୋଇପାରିନାହିଁ, ତାହା 24 ଦିନ ମଧ୍ୟରେ ସମ୍ଭବ କି? କାରଣ ଗୁରୁ ମହାରାଜ ଗୋଚର କରିବାର 24 ଦିନ ପରେ, ଅର୍ଥାତ୍ ନଭେମ୍ବର 11 ତାରିଖ ଦିନ ବକ୍ରି ହେବେ। ଗୁରୁଙ୍କର ପ୍ରଭାବ ଗୋଟିଏ ଘର ପଛକୁ, ଅର୍ଥାତ୍ ନବମ ଭାବ ଉପରେ ଅନୁଭୂତ ହେବ। ପୁଣି ସେହି ସ୍ଥିତି ଯାହା 2 ଦିନ ପୂର୍ବରୁ ଥିଲା। ଏହି 24 ଦିନ ଅବଧି ମଧ୍ୟରେ ଗୁରୁ ରହିବେ ଦଶମ ଭାବରେ। ସେଠାରୁ ଆପଣଙ୍କର ଦ୍ୱିତୀୟ, ଚତୁର୍ଥ ଏବଂ ଷଷ୍ଠ ଭାବ ଉପରେ ଦୃଷ୍ଟି ପକାଇବେ। ଷଷ୍ଠ ଭାବ ପ୍ରଭାବରେ ବହୁତ ନକାରାତ୍ମକ ପରିଣାମ ଭୋଗିବାକୁ ପଡ଼ିବ। ଅକ୍ଟୋବର 9 ତାରିଖ ଆପଣଙ୍କ ରାଶିର ସ୍ୱାମୀ ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟ ଦ୍ୱାଦଶ ଭାବକୁ ଗୋଚର କରି ନୀଚ ସ୍ଥିତିରେ ଅଛନ୍ତି। ଲାଭେଶ ସୂର୍ଯ୍ୟ 17 ତାରିଖରେ ଲଗ୍ନକୁ ଗୋଚର କରି ବହୁତ ଦୁର୍ବଳ ସ୍ଥିତିରେ। ଏହି ଦୁଇ ମହତ୍ତ୍ୱପୂର୍ଣ୍ଣ ଗ୍ରହଙ୍କର ଗୋଚରର ଦୁଷ୍ପରିଣାମ ସ୍ୱାସ୍ଥ୍ୟ ଉପରେ ବହୁତ ବଡ଼ ଚୁନୌତି ଆଣିଛି। ବିଭିନ୍ନ ସମ୍ପର୍କ ଉପରେ ଗଭୀର ପ୍ରଭାବ ପକାଇବ। ବିଶେଷ କରି ବୈବାହିକ ସମ୍ପର୍କରେ ଫାଟ ସୃଷ୍ଟି ହେବାର ଯୋଗ ଅଛି। ତେଣୁ ଆଗାମୀ 40 ଦିନ ସାବଧାନ ରୁହନ୍ତୁ। ପ୍ରତ୍ୟେକ ପାଦ ପକାଇବା ପୂର୍ବରୁ ବାରମ୍ବାର ନିରୀକ୍ଷଣ କରନ୍ତୁ। ପ୍ରତ୍ୟେକ ଶବ୍ଦ ଉଚ୍ଚାରଣ କରିବା ପୂର୍ବରୁ 100 ଥର ଭାବନ୍ତୁ, କାରଣ ଆପଣଙ୍କ ବାଣୀ ସମ୍ପର୍କରେ ଫାଟର ମୁଖ୍ୟ କାରଣ ହେବ। ବହୁତ ଧୈର୍ଯ୍ୟ, ସାହସ, ଦୃଢ଼ ମନୋବଳ ସହିତ ସାମ୍ନା କରନ୍ତୁ ଏହି ପରିସ୍ଥିତିକୁ। ପରବର୍ତ୍ତୀ ସମୟ ଆପଣଙ୍କ ପାଇଁ ଆଣିବ ବହୁତ ବଡ଼ ବଡ଼ ଉପଲବ୍ଧି। ଆଗକୁ ହେବାକୁ ଥିବା ଗ୍ରହମଣ୍ଡଳର ନୂଆ ସମୀକରଣ ଏବଂ ପ୍ରଭାବ 2026 ମସିହା ଅକ୍ଟୋବର 31 ତାରିଖ ପର୍ଯ୍ୟନ୍ତ ଆପଣଙ୍କୁ ନିଶ୍ଚୟ ରାଜା କରାଇବ। ଏକ ବିସ୍ତୃତ ବିଶ୍ଳେଷଣର ଭିଡ଼ିଓ ଆଗାମୀ ଏକ ବର୍ଷର ଫଳ କ'ଣ ରହିବ ବହୁତ ଶୀଘ୍ର ଅପଲୋଡ଼ କରିବୁ। ତାକୁ ଦେଖିବା ପାଇଁ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିପାରନ୍ତି।